ବର୍ତ୍ତମାନ ସମୟରେ ବଡ଼ ଖବର ଆସିଲା, ଆଇସିୟୁରେ ଭର୍ତ୍ତି ହେଲେ ପ୍ରଦ୍ୟୁମ୍ନ ଲେଙ୍କା। ଦର୍ଶକ ବନ୍ଧୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ଅଛି ଆଉ ସେ କ'ଣ ପାଇଁ ଆଇସିୟୁରେ ଭର୍ତ୍ତି ହେଲେ, ଜାଣିବାକୁ ହେଲେ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଲିଉଡ଼ର ଜବରଦସ୍ତ କଳାକାର ପ୍ରଦ୍ୟୁମ୍ନ ଲେଙ୍କାଙ୍କୁ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ଚଳଚ୍ଚିତ୍ର ଏବଂ ଧାରାବାହିକରେ ଅଭିନୟ କରିସାରିଛନ୍ତି। 1980ରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ବହୁତ ସାରା ଚଳଚ୍ଚିତ୍ର ଏବଂ ଧାରାବାହିକରେ ସେ ବାପାଙ୍କ ଚରିତ୍ରରେ ଅଭିନୟ କରିଆସୁଛନ୍ତି। ବର୍ତ୍ତମାନ ସମୟରେ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ହେ ପ୍ରଭୁ ସିରିଏଲରେ ସେ ଅଭିନୟ କରୁଛନ୍ତି ଏବଂ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖିବାକୁ ପାଉଥିବେ। ବର୍ତ୍ତମାନ ସମୟରେ ପ୍ରଦ୍ୟୁମ୍ନ ଲେଙ୍କା ହସ୍ପିଟାଲ ଆଇସିୟୁରେ ଆଡ଼ମିଟ୍ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଆଗାମୀ ଦିନରେ ଗୋଟିଏ ନୂଆ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାମ ହେଉଛି ବାପା ଆଇସିୟୁରେ। ଏହି ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା। ଏହି ଫିଲ୍ମରେ ଦମଦାର ଅଭିନୟ ଯୋଗୁଁ ଆଗାମୀ ଦିନରେ ଲୋକମାନଙ୍କୁ ପସନ୍ଦ ଆସିବ ଏବଂ ଏହି ଚଳଚ୍ଚିତ୍ରରେ ଆପଣମାନେ ଜଗଜିତ ଏବଂ ମିତାଲିଙ୍କୁ ଦେଖିବାକୁ ପାଇବେ। ନୂଆ ବୋହୂ ଧାରାବାହିକରେ ଆପଣମାନେ ରାଧିକା ଏବଂ ଶକ୍ତିଙ୍କ ଯୋଡ଼ିକୁ ନିଶ୍ଚିତ ଭାବରେ ଦେଖିଥିବେ। ରାଧିକା ଏବଂ ଶକ୍ତିକି ଏହି ଧାରାବାହିକରେ ଓଡ଼ିଶାର ଲୋକମାନଙ୍କୁ ବେଶ ଭଲ ପାଇବା ଦେଇଛନ୍ତି। ଏହି ଯୋଡ଼ି ଆଗାମୀ ଦିନରେ ଗୋଟିଏ ଓଡ଼ିଆ ଫିଲ୍ମ କରିବାକୁ ଯାଉଛନ୍ତି, ଯାହାର ନାମ ରହିଛି ବାପା ତମେ ଆଇସିୟୁରେ। ସିରିଏଲ୍ ଛାଡ଼ିବା ପରେ ଏହି ଯୋଡ଼ି ପ୍ରଥମ ଥର ପାଇଁ ଗୋଟିଏ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି, ଯାହାର ନାମ ରହିଛି ବାପା ତମେ ଆଇସିୟୁରେ। ଏହି ଫିଲ୍ମରେ ବାପାଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା। ସେଥିପାଇଁ ସେ ତାଙ୍କ ଚରିତ୍ରରେ ଏହି ଫିଲ୍ମରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସେହି ସମୟର ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଆମେ ଆପଣଙ୍କୁ କହିଦେଉଛେ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଦର୍ଶକ ବନ୍ଧୁ, ଏହିଭଳି ଟିକିନିକି ତଥ୍ୟ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।